ରକ୍ତଦାନ ଶିବିର ଅନୁଷ୍ଠିତ ବେଲଗାଁ ହିଞ୍ଜିଲିକାଟୁ ବ୍ଲକ ଗଣ୍ଡଳା ଓ ବେଲଗାଁ ସ୍ଥିତ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା କଲେଜର ଅଧ୍ୟକ୍ଷ ଶ୍ରୀରାମକୃଷ୍ଣ ଗୌଡ଼ ସଭାପତିତ୍ୱ କରିଥିଲେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଶ୍ରୀ ଗଣେଶ ସାହୁ ଯୋଗଦେଇ ରକ୍ତଦାନକୁ ପରିଚାଳନା କରିଥିଲେ ରକ୍ତଦାନ ଶିବିରରେ ଅଧ୍ୟାପିକା ଅଧ୍ୟକ୍ଷ ଓ ଅଣ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ ଅନୁଷ୍ଠାନର ଜାତୀୟ ସେବା ଯୋଜନା ତରଫରୁ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା ଏହି ରକ୍ତଦାନ ଶିବିରରେ ତିରିଶରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗ୍ରାମବାସୀ କର୍ମଚାରୀ ସହିତ ଗଣ୍ଡଳା ଗ୍ରାମପଞ୍ଚାୟତର ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ ରକ୍ତଦାନ କରିଥିଲେ ଏହି ଶିବିରକୁ ଆମ ଓଡ଼ିଶା ସମ୍ବାଦ ଓ ଏମ୍କେସିଜି ବଡ଼ ମେଡ଼ିକାଲରୁ ମିଳିତ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିଲା ଏହି ଶିବିରକୁ ଗଣମାଧ୍ୟମ ପ୍ରତିନିଧି ରାଜେଶ କୁମାର ସାହୁ ଉପସ୍ଥିତ ରହି ଉତ୍ସାହିତ କରିଥିଲେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ପ୍ରଥମଥର ରକ୍ତଦାନ ଶିବିର ହୋଇଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଥିଲା ପରିଶେଷରେ ଆମ ଓଡ଼ିଶା ସଂଯୋଜକ ବସନ୍ତ ପଣ୍ଡା କାର୍ଯ୍ୟକ୍ରମକୁ ସଫଳ ରୂପେ ସମ୍ପାଦନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ ନ୍ୟୁଜ୍